ହର ହର ମହାଦେବ। ଆଜିର ଦିନଟା ମୋ ପାଇଁ ବହୁତ, କାହିଁକି ନା ମୁଁ ଭୋଳାନାଥଙ୍କ ପାଖକୁ ପାଣି ଭାର ନେଇ ଆଉ ବାବାଙ୍କ ପାଇଁ ଗଜରା ମାଳ ବି କରିବାର ଥିଲା, ସେ ପୁଣି ଅରଖ ଫୁଲ। ସକାଳୁ ସକାଳୁ ଗାଧେଇ ସାରି ବାବାଙ୍କ ପାଇଁ ସୁନ୍ଦର ଗଜରା ମାଳଟିଏ ତିଆରି। ଏପଟେ ମୋ ଦୁଇ ଭାଇ ପାଣି ଭାର ନେବେ ବୋଲି ବାଉଙ୍ଗି ସଜାଡୁଥିଲେ। ଆଉ ଏମିତି ସବୁ ଜିନିଷ ସଜାଡି ସାରିବା ପରେ ଆମକୁ ଜଲ୍ଦି ବାହାରିବାର ଥିଲା। ଆଜିର ଖାଇବାରେ ଅରୁଆ ଭାତ ସହିତ ଡାଲମା। ଆମେ ପାଣି ଉଠେଇବା ପାଇଁ ପହଞ୍ଚି ଯାଇଥିଲୁ ନଈକୂଳ ପାଖରେ। ନଈରେ ବୁଡ଼ ମାରି ପାଣି ଉଠେଇବା ପରେ ସେଠି ବାଲୁକାରେ ଶିବଲିଙ୍ଗ କରି ପୂଜାର୍ଚ୍ଚନା ସହ ପରିକ୍ରମା ମଧ୍ୟ କରିଥିଲୁ। ତାପରେ ଭକ୍ତିର ସହ ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ। ବହୁତ ସାରା କାଉରିଆ ଭାଇ ଭଉଣୀ ମଧ୍ୟ ଯାଉଥିଲେ। ବର୍ଷା ବି ବହୁତ ଜୋରେ ହେଉଥିଲା ଆଉ ବର୍ଷାକୁ ଖାତିର ନ କରି ଆମେ ଚାଲିଥିଲୁ, କାହିଁକି ନା ବାବା ପରା ଡାକିଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ବାବା ଆଖଣ୍ଡଳମଣିଙ୍କ ପୀଠରେ। ଶ୍ରାବଣୀଙ୍କ ଉପରେ ଜଳ ଢାଳି ବାବାଙ୍କୁ ଦର୍ଶନ ମଧ୍ୟ କରିଥିଲି। ଏତେ ଜୋରେ ବର୍ଷା ହେଉଥିଲା ଯେ ବର୍ଷାରେ ଘରକୁ ମଧ୍ୟ ଫେରିଥିଲି ଆଉ ପାଦର ବହୁତ ଜୋର ଯନ୍ତ୍ରଣା ହେଉଥିଲା। ବୋଉ ଆସି ମୋ ପାଦରେ ତେଲ ମାରି ମାଲିସ କରିଦେଇଥିଲା। ମାର ମମତା ନା ତାର ପିଲାମାନଙ୍କ ପ୍ରତି ଏମିତି ହିଁ ରହିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।